ଚାରିଚକିଆରେ ଯାତ୍ରା କରୁଥିଲେ ସିଟ୍ ବେଲ୍ଟ ପିନ୍ଧିବାକୁ ବାଧ୍ୟ। ଯଦି ସିଟ୍ ବେଲ୍ଟ ପିନ୍ଧିବାକୁ ଭୁଲି ଯାଉଛନ୍ତି ତେବେ ଚିନ୍ତା କରନ୍ତୁନି, ଆପଣଙ୍କୁ ମନେ ପକାଇ କହିଦେବ ସିଟ୍ ବେଲ୍ଟ ଆଲାରାମ। ଏବେ କାର୍ର ସବୁ ସିଟ୍ ପାଇଁ ସିଟ୍ ବେଲ୍ଟ ଆଲାରାମକୁ ବାଧ୍ୟତାମୂଳକ କରାଯିବ। ତେବେ ସିଟ୍ ବେଲ୍ଟ ଆଲାରାମ ବା ରିମାଇଣ୍ଡର କାମ ହେଉଛି ଗାଡ଼ିରେ ବସିଥିବା ଯାତ୍ରୀମାନେ ସିଟ୍ ବେଲ୍ଟ ପିନ୍ଧିନଥିଲେ ଚାଳକଙ୍କୁ ସେ ବିଷୟରେ ସୂଚିତ କରିଦେବ। ଏଥିରେ ପ୍ରଥମ ସ୍ତର ଓ ଦ୍ୱିତୀୟ ସ୍ତରର ସତର୍କ ସୂଚନା ଦେବା ବ୍ୟବସ୍ଥା ରହିଛି। ଇଞ୍ଜିନ୍ ଷ୍ଟାର୍ଟ ହେବା ପରେ ଯଦି ଚାଳକ କିମ୍ବା ସାମ୍ନା ସିଟ୍ରେ ବସିଥିବା ଯାତ୍ରୀ ସିଟ୍ ବେଲ୍ଟ ପିନ୍ଧିନଥିବେ ତେବେ ପ୍ରଥମ ସ୍ତରରେ ସତର୍କ ସୂଚନା ମିଳିବ। ତାହା ହେଉଛି ଏକ ଭିଜୁଆଲ୍ ସତର୍କ ସୂଚନା, ସେଥିରେ ଅଡିଓ ସତର୍କ ସୂଚନା ଯୋଡ଼ିବାର ବ୍ୟବସ୍ଥା କରାଯିବ। ଯେତେବେଳେ ଚାଳକ ବା ଯାତ୍ରୀ ସିଟ୍ ବେଲ୍ଟ ପିନ୍ଧିନଥିବେ ଓ ଗାଡ଼ି ଚାଲିବା ଆରମ୍ଭ ହେବ ସେହି ସମୟରେ ଦ୍ୱିତୀୟ ସ୍ତରର ସତର୍କ ସୂଚନା ଉଭୟ ଭିଜୁଆଲ୍ ଓ ଅଡିଓ ମାଧ୍ୟମରେ ମିଳିବ। ଏମ୍ ଓ ଏନ୍ ବର୍ଗର ଗାଡ଼ି ପାଇଁ ସିଟ୍ ବେଲ୍ଟ ଆଲାରାମ ବାଧ୍ୟତାମୂଳକ ହେବ। ଅତି କମ୍ରେ ଚାରିଟି ଚକ ଥିବା ଓ ଯାତ୍ରୀ ପରିବହନରେ ବ୍ୟବହାର ହେଉଥିବା ଗାଡ଼ିଗୁଡ଼ିକୁ ଏମ୍ ବର୍ଗରେ ରଖାଯାଇଛି। ସେହିପରି ଅତି କମ୍ରେ ଚାରିଟି ଚକ ଥିବା ଯେଉଁ ଗାଡ଼ିରେ ମାଲ ପରିବହନ ହେଉଥିବ ତାହାକୁ ଏନ୍ ବର୍ଗରେ ରଖାଯାଇଛି। ସିଟ୍ ବେଲ୍ଟ ଆଲାରାମ ବାଧ୍ୟତାମୂଳକ ହେବା ନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ଚିଠା ନିୟମ ଜାରି କରାଯାଇଛି। ଏଥିସହିତ ଗାଡ଼ିରେ ଯାତ୍ରାକୁ ଅଧିକ ସୁରକ୍ଷିତ କରିବା ଲାଗି ମାତ୍ରାଧିକ ବେଗ ବିଷୟରେ ସତର୍କ ସୂଚନା ପ୍ରଦାନ କରୁଥିବା ବ୍ୟବସ୍ଥା ଏବଂ ଡୋର୍କୁ ବନ୍ଦ କରିବାର ବ୍ୟବସ୍ଥା ପାଇଁ ମଧ୍ୟ ନିୟମ ଖୁବ୍ ଶୀଘ୍ର ଆସିଯିବ। କିଛିଦିନ ତଳେ ସିଟ୍ ବେଲ୍ଟ ପିନ୍ଧିନଥିବା କାରଣରୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଟାଟା ସନ୍ସର ପୂର୍ବତନ ମୁଖ୍ୟ ସାଇରସ୍ ମିସ୍ତ୍ରୀ। ତେଣୁ ସିଟ୍ ବେଲ୍ଟ ସମ୍ପର୍କରେ ନିୟମକୁ ସରକାର କଡ଼ାକଡ଼ି କରିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।